ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡରୁଛନ୍ତି କି ଜଳସେଚନ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କୁ? କାରଣ ବିଜେଡି ସରକାର ସୁନା ପୁଅ ଥିଲେ ଯନ୍ତ୍ରୀ ଭକ୍ତ ବାବୁ, କିନ୍ତୁ ବିଜେପି ସରକାର ଆସିବା ଦିନଠୁ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସାବତ ପୁଅ ଭାବି ତଡ଼ି ହୋଇଥିଲେ ମୋହନ ବାବୁ। ମୋହନ ବାବୁଙ୍କ ପ୍ରଥମେ ପଡ଼ିଥିଲା ଆଖି ଭକ୍ତ ବାବୁଙ୍କ ଉପରେ। ଭକ୍ତ ବାବୁଙ୍କ ଦୁର୍ନୀତି ପେଡ଼ି ଆଗରୁ ଜାଣିଥିଲେ ମୋହନ ବାବୁ। ଭକ୍ତ ବାବୁ ବିଜେଡି ନେତା ମନ୍ତ୍ରୀଙ୍କ ଘନିଷ୍ଠ ସାଜିଥିଲେ, ଜଳସମ୍ପଦ ବିଭାଗରୁ ଚଳୁ କରୁଥିଲେ। ଜଳସମ୍ପଦ ବିଭାଗକୁ ନିଜ ପୈତୃକ ସମ୍ପତ୍ତି ଭାବୁଥିଲେ ଭକ୍ତ ବାବୁ। ଅନେକ ଯନ୍ତ୍ରୀଙ୍କୁ ନିଜ ହାତ ମୁଠାରେ ରଖି ଲୁଟୁଥିଲେ କୋଟି କୋଟି ଟଙ୍କା। ନିଜ ଆରିୟର ଜଳସମ୍ପଦ ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ, ସେ ଥିଲେ ଭକ୍ତ ବାବୁଙ୍କ ସମ୍ପର୍କୀୟ। ସେଉଠୁ ଆରମ୍ଭ ହୋଇଯାଇଥିଲା ଭକ୍ତ ବାବୁଙ୍କ ଖେଳ, ଆରମ୍ଭ ହୋଇଥିଲା ଡିଲ୍। ମନ୍ତ୍ରୀ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଥିଲା ଆରମ୍ଭ। କିଛି ଦିନ ଲୁଟିବା ପରେ ବଦଳି ଯାଇଥିଲା ଜଳସମ୍ପଦ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ। ପରବର୍ତ୍ତୀ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ବିଧାୟିକା ତୁକୁନି ସାହୁ। ସେ ମଧ୍ୟ ପଡ଼ିଥିଲେ ଭକ୍ତବାବୁ ଦୁର୍ନୀତି ପିଡ଼ିରେ। ସବୁ ଜାଣି ଚୁପ୍ ରହୁଛନ୍ତି।